ହ୍ୟାଲୋ ମାଇ ଡିଅର୍ ଷ୍ଟୁଡେଣ୍ଟସ୍ ୱେଲକମ୍ ବ୍ୟାକ୍ ଟୁ ଆୱାର ଚ୍ୟାନେଲ୍ ଷଷ୍ଠ ଶ୍ରେଣୀ ପିଲାମାନେ ଆଜି ଆମେ ତୁମ ବିଜ୍ଞାନ ବହିର ଯେଉଁ ତୃତୀୟ ଅଧ୍ୟାୟ ରହିଛି ଖାଦ୍ୟ ପଦାର୍ଥର ପରିଷ୍କରଣ ତାର ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର ଗୁଡ଼ିକ ଆଜି ଆମେ ଏହି ଭିଡ଼ିଓରେ ଦେଖିବା ତ ଦେଖ ଏକ ନମ୍ବର ଏକ ନମ୍ବର ଦେଇଛି କିପରି ପୃଥକ ବା ପରିଷ୍କାର କରିବା ପରେ ଦେଇଛି ଦେଖ ହରଡ଼ ଡାଲିରେ ସୁଜି ମିଶି ଯାଇଥିଲେ ତ ଆମେ କିପରି ପୃଥକ କରିବା ନା ହରଡ଼ ଡାଲିରେ ସୁଜି ମିଶି ଯାଇଥିଲେ ଚାଲୁଣିରେ ଚଲାଇ ଦେଲେ ଆକାରରେ ସାନ ସୁଜି କଣିକା ଗୁଡ଼ିକ ଚାଲୁଣିରେ ଥିବା କଣା ଦେଇ ତଳକୁ ଗଳି ପଡ଼ିବ ଚାଲୁଣିରେ ହରଡ଼ ଡାଲି ରହିଯିବ ହେଲା ତ ହରଡ଼ ଡାଲି ହେଉଛି ବଡ଼ ବଡ଼ ଦାନା କଣିକା ଠିକ୍ ଅଛି ତା ଦେହରେ ଯେଉଁ ସୁଜି ମିଶିଯାଇଥିବ ତ ସିଏ ହେଉଛି କ'ଣ ଛୋଟ ଦାନା କଣିକା ତାକୁ ଯଦି ଆମେ ଗୋଟେ ଚାଲୁଣିରେ ଚଲେଇଦେବା ତ ଚାଲୁଣିରେ ସେ ଯେଉଁ ଫୁଟାରେ ଛୋଟ ଛୋଟ ଫୁଟାରେ ସୁଜି ଦାନାଗୁଡ଼ିକ ତଳେ ଗଳି ପଡ଼ିବ ଆଉ ଆଉ ଯେଉଁ ହରଡ଼ ଡାଲି ଗୁଡ଼ିକ ଆମର ଚାଲୁଣି ଭିତରେ ରହିଯିବ ବୁଝିପାରିଲ ତାପରେ ଦେଖ ଖ ନମ୍ବର କୋଶ୍ଚନ ଖ ନମ୍ବର କୋଶ୍ଚନ ରହିଛି ଚାଉଳରେ କୁଣ୍ଡା ଥିଲେ ହେଲା ତ ଯଦି ଚାଉଳରେ କୁଣ୍ଡା ଥିଲେ ତମେ ତାକୁ କିପରି ପୃଥକ୍ କରିବ ତ ଲେଖିବ ଚାଉଳରେ କୁଣ୍ଡା ଥିଲେ କୁଲାରେ ପାଛୁଡ଼ି ଦେଲେ ହାଲୁକା କୁଣ୍ଡାଗୁଡ଼ିକ ଓଜନିଆ ଚାଉଳଠାରୁ ଅଲଗା ହୋଇଯିବ ହେଲା ତ ତୁମମାନେ ଘରେ ଦେଖିଥିବ ଯେତେବେଳେ ଚାଉଳରେ କୁଣ୍ଡା ମିଶିଯାଇଥିବ ତୁମମାନଙ୍କର ଘରେ ମା ପାଛୁଡ଼ି ଥିବେ ତୁମମାନେ ଦେଖିଥିବ ହେଲା ତ ପାଛୁଡ଼ିଲେ କ'ଣ ହେବ ନା ଯେଉଁ କୁଣ୍ଡାଗୁଡ଼ିକ ହେଉଛି ହାଲୁକା ପଦାର୍ଥ ତ ସେଗୁଡ଼ିକ ପବନରେ ଉଡ଼ିଯିବ ଠିକ୍ ଅଛି ତାପରେ ଦେଖ ଗ ନମ୍ବର କୋଶ୍ଚନ ଗ ନମ୍ବର କୋଶ୍ଚନ ଦେଇଛି ଅଟାରେ ଚୋକଡ଼ ଥିଲେ ହେଲା ତ ଅଟାରେ ଚୋକଡ଼ ଥିଲେ ତୁମେ କିପରି ପୃଥକ୍ କରିବ ତ ଉତ୍ତର ଲେଖିବ ଅଟାରେ ଚୋକଡ଼ ଥିଲେ ଚାଲୁଣିରେ ଚଲାଇ ଦେଲେ ଅଟା କଣିକା ଗୁଡ଼ିକ ତଳକୁ ଗଳି ପଡ଼ିବ ଓ ଚାଲୁଣିରେ ଚୋକଡ଼ କଣିକା ଗୁଡ଼ିକ ରହିଯିବ ହେଲା ତୁମମାନ ଘରେ ସବୁ ଦେଖିଥିବ ଏଗୁଡ଼ିକ ତୁମମାନଙ୍କ ଘରେ ଯେତେବେଳେ ଅଟାରେ ଚୋକଡ଼ ଥାଏ ଦେଖିଥିବ ତୁମମାନେ ପାଛୁଡ଼ା ଯାଏ ସରି ଯେଉଁ ଚଲା ଯାଏ ହେଲା ତାପରେ ଦେଖ ଘ ନମ୍ବର ଘ ନମ୍ବର କୋଶ୍ଚନ ଦେଇଛି ଉଖୁଡ଼ାରେ ଧାନ ଚୋପା ଲାଗିଥିଲେ ତ ଉଖୁଡ଼ାରେ ଧାନ ଚୋପା ଲାଗିଥାଏ ତ ତୁମମାନେ ଦେଖିଥିବ ତୁମମାନ ଘରେ ବସିକି ତାକୁ ହାତରେ ବାଛିକି ଅଲଗା କରାଯାଏ ହେଲା ତ ଲେଖିବ ଉଖୁଡ଼ାରେ ଧାନ ଚୋପା ଲାଗିଥିଲେ ହାତରେ ବାଛିବା ଦ୍ଵାରା ଧାନ ଚୋପାଗୁଡ଼ିକୁ ଅଲଗା କରିହେବ ହେଲା ଏଇଟା ଉଖୁଡ଼ାରେ ହେଲା ନୁହଁ ଏଇଟା ଉଖୁଡ଼ାରେ ଏଇଟା ଉଖୁଡ଼ାରେ ଧାନ ଚୋପା ଲାଗିଥିଲେ ହାତରେ ବାଛିବା ଦ୍ୱାରା ଧାନ ଚୋପାଗୁଡ଼ିକୁ ଅଲଗା କରିହେବ ତ ତାପରେ ଦେଖ ଓ ନମ୍ବର ଓ ନମ୍ବର କୋଶ୍ଚନ ରହିଛି ଗୋଲମରିଚ ସହିତ ପାଚିଲା ଅମୃତଭଣ୍ଡା ମଞ୍ଜି ମିଶିଥିଲେ ତମେ କିପରି ପୃଥକ କରିବ ତ ଏହାର ଉତ୍ତର ଲେଖିବ ଗୋଲମରିଚ ସହ ପାଚିଲା ଅମୃତଭଣ୍ଡା ମିଶ ମଞ୍ଜି ମିଶିଥିଲେ ଏହାକୁ ପାଣିରେ ଭଲ ଭାବରେ ଗୋଳାଇ ଦେଲେ ଓଜନିଆ ଗୋଲମରିଚ ତଳେ ବସିଯିବ ଓ ହାଲୁକା ପାଚିଲା ଅମୃତଭଣ୍ଡା ମଞ୍ଜି ପାଣିରେ ଭାସିବ ଏହାକୁ ଆଶ୍ରବଣ ଓ ଅବକ୍ଷେପଣ ପ୍ରାଣୀରେ ଅଲଗା କରିହେବ ହେଲା ତୁମମାନଙ୍କ ବହିରେ ଦେଇଥିଲା ତୁମମାନେ ପଢ଼ିଥିବ ଆଶ୍ରବଣ ଅବକ୍ଷେପଣ ପଦ୍ଧତି ହେଲା ତୁମେ ଏଇଭଳି ତାକୁ ପୃଥକ କରିବ ତାପରେ ଦେଖ ଦୁଇ ନମ୍ବର ଦୁଇ ନମ୍ବର କୋଶ୍ଚନ ଦେଇଛି ପାର୍ଥକ୍ୟ ଲେଖ ହେଲା ଏଗୁଡ଼ା ହେଉଛି ଭାରି ଇମ୍ପୋର୍ଟାଣ୍ଟ ଗୁଡ଼ିକ ପାର୍ଥକ୍ୟ ଗୁଡ଼ିକ ତୁମମାନେ ଏଗୁଡ଼ୁ ଲେଖିକି ମନେ ରଖିବ ହେଲା ତ ତୁମମାନଙ୍କର ଏକ୍ଜାମରେ ଏଇ ଟାଇପ୍ର କୋଶ୍ଚନ ଆସିବ ଠିକ୍ ଅଛି ତା'ପରେ ଦେଖ କରିଦେଇଛି ପାଛୁଡ଼ିବା ଓ ଉଡ଼ାଇବା ହେଲା ତ ପାଛୁଡ଼ିବା ଉଡ଼ାଇବା ମଧ୍ୟରେ ପାର୍ଥକ୍ୟ ଲେଖିବା ଏଇଭଳି ବାମ ପଟରେ ପାଛୁଡ଼ିବା ଡାହାଣ ପଟରେ ଉଡ଼ାଇବା ହେଲା ତ ପାଛୁଡ଼ିବାର ଆଇ ପଏଣ୍ଟ ଦେଇ ଲେଖିବ ପାଛୁଡ଼ିବା ଦ୍ୱାରା କୁଲାରୁ ହାଲୁକା ପଦାର୍ଥ ଗୁଡ଼ିକ ଓଜନିଆ କଠିନ ପଦାର୍ଥରୁ ଅଲଗା ହୋଇଯାଏ ଉଡ଼ାଇବାରେ ଲେଖିବା ପବନର ଗତି ଦ୍ଵାରା ହାଲୁକା ପଦାର୍ଥ ଗୁଡ଼ିକ ଓଜନିଆ ପଦାର୍ଥଠାରୁ ଅଲଗା ହୋଇଯାଆନ୍ତି ହେଲା ତୁମମାନ ଘରେ ଦେଖିଥିବ କେମିତି ତୁମମାନଙ୍କର ମାଆ ପାଛୁଡ଼ନ୍ତି ଆଉ ଉଡ଼ାଇବା ତୁମେ ବାହାରେ ଦେଖିଥିବ ମେସିନ୍ ଦ୍ଵାରା ହେଲା ଧାନ ଉଡ଼ାଯାଏ ଚାଉଳ ମଧ୍ୟ ଉଡ଼ାଯାଏ ତ ତୁମେ ଦେଖିଥିବ ହେଲା ଟୁଆରେ ଲେଖିବ ପାଛୁଡ଼ିବା ପାଇଁ କୁଲାର ଆବଶ୍ୟକତା ଅଛି ବିଦ୍ୟୁତ୍ ପଙ୍ଖା ବ୍ୟବହାର କରି ପାଛୁଡ଼ି ହେବ ନାହିଁ ହେଲା ତ ଟୁଆରେ ଲେଖିବା ବିଦ୍ୟୁତ୍ ପଙ୍ଖା ବ୍ୟବହାର କରି ଉଡ଼ାଇବା ପ୍ରାଣୀରେ ହାଲୁକା ପଦାର୍ଥ ଗୁଡ଼ିକୁ ଅଲଗା କରିହେବ ହେଲା ତ ଏଥିରେ ଆମେ ଯେଉଁ ଉଡ଼ାଇବାରେ କୁଲାର ମଧ୍ୟ ବ୍ୟବହାର କରିଥାନ୍ତି ହେଲା তাকে সে জিনিসগুলো পাই বা টেকিকে পকাইয়া তো আপনি কুলার ব্যবহার করে থাকি তাপরে দেখ খ নম্বর কোশ্চেন খ নম্বর কোয়েশ্চিন দিয়েছি ধান বা ও বেঙ্গলা পকাইবা হল তো এই দুইটি মধ্যে পার্থক্য লেখা ଧାନ ବାଡ଼ାଇବାରେ ଲେଖିବା ଧାନ ନଡ଼ାରେ ରହିଥିଲେ ତାକୁ ଭାଡ଼ି ବା ଘୋଡ଼ିଆ ସାହାଯ୍ୟରେ ବାଡ଼େଇ ଅମଳ କରାଯାଇଥାଏ ହେଲା ତ ତୁମେମାନେ ଦେଖିଥିବ ଏବେ ତ ଆଉ ଧାନ ଯେଉଁ ଭାଡ଼ିଆ ଆଉ ଘୋଡ଼ିଆରେ ବାଡ଼ା ହେଉନି ତ ଏବେ ମେସିନ୍ ଦ୍ୱାରା କଟାଯାଉଛି ଆଉ ମେସିନ୍ ଦ୍ୱାରା ମଧ୍ୟ ବାଡ଼ାଯାଉଛି ହେଲା ବେଙ୍ଗଳା ପକାଇବା ଧାନ ପେଣ୍ଡା କଟା ହୋଇଥିଲେ ବେଙ୍ଗଳା ସାହାଯ୍ୟରେ ଧାନ ଅମଳ କରାଯାଏ ହେଲା ତାପରେ ଦେଖ ଗ ନମ୍ବର କୋଶ୍ଚିନ୍ ଗ ନମ୍ବର କୋଶ୍ଚିନ୍ ଦେଇଛି ଅବକ୍ଷେପଣ ଆଉ ପରିଶ୍ରବଣ ହେଲା ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ତୁମମାନେ ଏଇଟାକୁ ଲେଖିକି ବାରମ୍ବାର ମନେ ରଖିବ ହେଲା ତ ଅବକ୍ଷେପଣ ପଦ୍ଧତି କ'ଣ ଲେଖିବା ଦେଖ ଜଳ ସହିତ ମିଶି ରହିଥିବା କଠିନ ଓଜନିଆ ପଦାର୍ଥ ତଳେ ବସିଯିବା ପ୍ରଣାଳୀକୁ ଅବକ୍ଷେପଣ କୁହାଯାଏ ତରଳ ପଦାର୍ଥରେ ରହିଥିବା ଅଦ୍ରବଣୀୟ କଠିନ ପଦାର୍ଥକୁ ତରଳ ପଦାର୍ଥରୁ ପରିଶ୍ରବଣ ପଦ୍ଧତିରେ ଅଲଗା କରାଯାଇଥାଏ ହେଲା ଟୁ ଆଇ ପଏଣ୍ଟରେ ଲେଖିବା এতিপ পৰিশ্ৰৱণ কাগজ আৱশ্যক হু নাই টুৱেৰে লিখিব এতিপে ব্লচিং পেপৰ হ'ল বা ফিল্টৰ পেপৰ আৱশ্যক ধাড়েৰে লিখিব এই পদ্ধতিপাই কেৱল দুইটি গ্লাছ আৱশ্যক আৰু এই পদ্ধতিপাই দৈটি বিকৰ ঔ গোটেই ফনেল আৱশ্যক তিনি নম্বৰ কোচ্চন কেউ প্রণালীপ আবশ্যক হল করে দিয়েছি কুলা তো কুলা কেউ প্রণালী ব্যবহার তো কুলা কু আমি পাছুড়া ও উড়াইবা প্রাণী ব্যবহার করতে তাপরে খরেছি চালুণী তো চালুণী কু আমি হল চালুণী কু আমি চলাইবা প্রণালী ব্যবহার করতে গরেছি তো ফিল্টর পেপর কু আমি পরিশ্রবণ প্রণালী ব্যবহার করতে চারি নম্বর চারি নম্বর কারণ কন হল তো কারণ দর্শাইব হল তো কেউ কারণপুড়ি আমার হয়ে তো তাহলে লেখব করে দিয়েছি দেখ কুন্ডা মিশা চাউল পাছুড়ি পরিষ্কার করা যায় তো এটা যদি আমি গোটে চাউল কুন্ডা মিশি যাই তাহলে আমি কী পাছুড়ি কি পাছুড়া প্রণালী দ্বারা পরিষ্কার তো তাহার কারণ লেখা কারণ হব চাউল গুড়ি পদার্থ কিন্তু কুন্ডা হালুকা পদার্থ তেম ପାଛୁଡ଼ି ଦେଲେ କୁଣ୍ଡାଗୁଡ଼ିକ ଅଲଗା ହୋଇଯିବ କାରଣ କୁଣ୍ଡାଗୁଡ଼ିକ ହାଲୁକ ପଦାର୍ଥ ତ ତାକୁ ଯଦି ଆମେ ପାଛୁଡ଼ି ଦେବା ତ ଓଜନିଆ ପଦାର୍ଥ ଗୁଡ଼ିକ ଚାଉଳ ଗୁଡ଼ିକ କୁଲାରେ ରହିଯିବ ଆଉ କୁଣ୍ଡାଗୁଡ଼ିକ ଆମର ଉଡ଼ିକି ପଳେଇବ ତା'ପରେ ଦେଖ ଖବର ଖ ନମ୍ବର ଦେଇଛି রাধবা পূর্বর চাউল ভালোভাবে ধুয়া যায় কারণ কোণ তো তোমাদের ঘরে দেখি তো তোমার ঘরে যেত যে কোণি জিনিস রন্ধা যায় তো তা পূর্ব সেগুলো আমার কলভাবে পরিষ্কার ধরা করে ধুয় যায় হল তো চৌল দেখ যেত ভাত হাঁড়ি পকা যায় তো তা পূর্ণ তাকে ভালোভাবে ধুয় যায় তো তা কারণ কোণ ନା ଚାଉଳରେ ହାଲୁକା କୁଣ୍ଡା ଧୂଳି ଓ କାଠି ଆଦି ଥିବାର ସମ୍ଭାବନା ଥାଏ ଏହାକୁ ଜଳରେ ଭଲ ଭାବରେ ଧୋଇଦେଲେ ଧୂଳି କୁଣ୍ଡା କାଠି ଆଦି ଭାସିବ ଧୀରେ ଧୀରେ ଉପର ଜଳକୁ ଅନ୍ୟ ଏକ ପାତ୍ରକୁ ଢାଳିଦେଲେ ଧୂଳି କୁଣ୍ଡା କାଠି ଆଦି ଅଲଗା ହୋଇଯିବ ହେଲା ତ ଏହି କାରଣ ପାଇଁ ତ ଆମେ ଚାଉଳକୁ ଧୋଇଥାନ୍ତି ତାପରେ ଦେଖ ଗ ନମ୍ବର ଗ ନମ୍ବର କୋଶ୍ଚନ ରହିଛି ବେସନ ଓ ମଇଦାର ମିଶ୍ରଣକୁ চালুণী দ্বাৰা পৃথক কৰা যায় পাৰিব নাই হেল যদি বেচন আৰু মৈদা ত এই দুইটা যাক মিছি যায় তাহু আমি চালুণী দ্বাৰা পৃথক কৰা কৰি পাৰিবা নাই তাৰ কাৰণ ক' ন বেচন আৰু মৈদাৰ কণিকাগুড়িক আকাৰ প্ৰায় সমান তুইটাং দেখিব পূৰা সমান ত' কণিকাগুড়িকৰ আকাৰ বড় সান নথুৰে চলাইদেলে উভয় কণিকাগুড়িক কণা মধ্য তলকু বলি পাৰিবা ত' যদি সেই দুইটা মিছি থাকিব আমি তাক যদি আমি ଚାଲୁଣି ଦ୍ୱାରା ଚଲାଇବା ତ ଚାଲୁଣିର ଯେଉଁ ଫୁଟା ଥିବ ତ ସେ ଫୁଟାରେ ଉଭୟ ବେସନର କଣିକା ମଧ୍ୟ ପଡ଼ିବ ଆଉ ମଇଦାର କଣିକା ମଧ୍ୟ ପଡ଼ିବ ତ ଆମେ ପୃଥକ କରିପାରିବା ନାହିଁ ତେଣୁ ବେସନ ଓ ମଇଦାର ମିଶ୍ରଣକୁ ଚାଲୁଣି ଦ୍ୱାରା ପୃଥକ କରାଯାଇପାରିବ ନାହିଁ ହେଲା ତାପରେ ଦେଖ ଘ ନମ୍ବର ଘ ନମ୍ବର କୋଶ୍ଚନ ରହିଛି ସୋରିଷକୁ ପରିଶ୍ରବଣ ପ୍ରାଣୀରେ ପରିଷ୍କାର କରାଯାଇପାରେ ନାହିଁ ହେଲା ସୋରିଷକୁ ଲେଖିବା ସୋରିଷରେ ମିଶିଥିବା ଅପଦ୍ରବ ଗୁଡ଼ିକ ମୁଖ୍ୟତଃ ବାଲି ଗୋଡ଼ି ଆଦି ଓଜନିଆ ପଦାର୍ଥ ଏହାକୁ ଜଳରେ ମିଶାଇ ପରିଶ୍ରବଣ କଲେ ପରିଶ୍ରବଣ କାଗଜରେ ସୋରିଷ ସହିତ ଅପଦ୍ରବ ଗୁଡ଼ିକ ମଧ୍ୟ ରହିଯିବ ତେଣୁ ସୋରିଷକୁ ପରିଶ୍ରବଣ ପ୍ରାଣୀରେ ପରିଷ୍କାର କରାଯାଇପାରିବ ନାହିଁ ବୁଝିପାରିଲ ତାପରେ ଦେଖ ପାଞ୍ଚ ନମ୍ବର ପାଞ୍ଚ ନମ୍ବର ଦେଇଛି ଗୋଟାକୋବି ସରି ଗୋଟା ବିରି ସୋରିଷ ବୁଟ ମିଶିଯାଇଛି କିପରି ପୃଥକ୍ କରିବ ହେଲା ତ ଏଇ ତିନିଟା ଜିନିଷ ଏକାଥର କରି ଗୋଟେ ମିଶିଯାଇଛି ତ ତାହାକୁ ତୁମେ କିପରି ପୃଥକ କରିବ ତାର ଉତ୍ତର ଲେଖିବ ଏକ ଚାଲୁଣି ନିଅ ହେଲା ତ ଲେଖିବା ଏକ ଚାଲୁଣି ନବା ତୁମେ ଲେଖିବ ଏକ ଚାଲୁଣି ନବା ଯାହାର କଣା ଗୁଡ଼ିକର ଆକାର ସୋରିଷଠାରୁ ବଡ଼ ମାତ୍ର ଗୋଟା ବିରି ଓ ବୁଟର ଆକାରଠାରୁ ସାନ ହେଲା ତ ଏହି ଚାଲୁଣିରେ ମିଶ୍ରଣଟିକୁ ଚଳାଇ ଦେଲେ ଚଲାଇଦେଲେ ସୋରିଷ ଗୁଡ଼ିକ କଣା ଦେଇ ତଳକୁ ଗଳି ପଡ଼ିବ ଓ ଚାଲୁଣିରେ ବୁଟ ଆଉ ଗୋଟା ବି ରହିଯିବ ବର୍ତ୍ତମାନ ହାତରେ ବାଛି ବୁଟ ଦାନାଗୁଡ଼ିକ ଅଲଗା କରିଦିଆଯିବ ହେଲା ତ ଏଇଭଳି ତୁମେ ଲେଖିଦେବ ବୁଝିପାରିଲ তো পিলা মানে যোন মানে এই চেনেল প্ৰথম থৰ কৰি ভিডিঅ' দেখুছ তোমাকে চানেল টি সবসক্ৰাইব কৰিব তোমাৰ চাং মান সৈতে কৰিব ঠিক অঁ আৰু ষষ্ঠ শ্ৰেণীৰ তুমি যোন বিষয়ৰ প্ৰশ্ন উত্তৰ গুড়িক দেখা পাই চেমেনে কমেণ্ট কৰি কহিব ঠিক অঁ তুমি মান সৈতে এই ভিডিঅ'টি শেয়াৰ কৰিব